ସେମାନେ ଜୀବିତ ଲୋକ ତାକୁ ନେଇଯିବ କେଉଁଠି କ'ଣ ଗୋବର ନା ଖତ ନା ମାଟି ହେଇଛି ଉଠେଇ ନେଇଯିବ ଏଗୁଡ଼ା ପ୍ରହସନ ବନ୍ଦ କର ଆମମାନଙ୍କୁ ଲେଖିଛନ୍ତି ପ୍ରତି ନିର୍ବାଚନ ମୂଳରୁ ତିନି ଜଣଙ୍କ ନାଁ ପଠା ଆଉ ଏମ୍ପି ନାଁ ମଧ୍ୟ ତିନି ଜଣଙ୍କ ପଠା ଆମେ ଅଲରେଡ଼ି ତିନି ଜଣଙ୍କ ନାଁ ଏଆଇସିସି କି ପିସି ସଭାପତିକି ଦେଇସାରିଲୁଣି ଖୋର୍ଦ୍ଧା ଜିଲ୍ଲା ପାଞ୍ଚ ଜଣ ଏମ୍ ଏଲ୍ ଏ ପନ୍ଦର ଜଣଙ୍କ ନାଁ ଆମେ ଦେଇସାରିଛୁ ଏବଂ ତିନି ଜଣ ଏମ୍ପି ପାଇଁ ନାଁ ଦେଇସାରିଲୁଣି ଏଆଇସି ଯାହାକୁ ଫାଇନାଲ୍ କରିବେ ଆମେ ପ୍ରତିଜ୍ଞା କରିଛୁ ସତେଇଶ ତାରିଖରେ କରୁଛୁ ଗୋଟେ ବିରାଟ କଂଗ୍ରେସ ମିଟିଂ ପ୍ରତି ୱାର୍ଡ଼ରୁ ପ୍ରତି ବୁଥରୁ ଲୋକ ଆଣୁଛୁ ଆମେ ଛାତ୍ର କଂଗ୍ରେସ ଯୁବ କଂଗ୍ରେସ ମହିଳା କଂଗ୍ରେସ ସେବା ଦଳ ଆଦିବାସୀ ହରିଜନ ମାଇନର କମ୍ୟୁନିଷ୍ଟ ସବୁ ଏକାଠି ହେଇଛି ସବୁ ନେତାଙ୍କୁ ଡାକିଛୁ ରାଜ୍ୟର ଯେତେ ନେତା ନିରଞ୍ଜନ ପଟ୍ଟନାୟକ ଜୟଦେବ ଜେନା ପ୍ରସାଦ ହରିଚନ୍ଦନ ରାମ ଖୁଣ୍ଟିଆ ଶରତ ରାଉତ ନରସିଂହ ମିଶ୍ର ସାଲୁଜା ବାହିନୀପତି ଯେତେ ଏମ୍ ଏଲ୍ ଏ ଛାତ୍ର କଂଗ୍ରେସ ଯୁବ କଂଗ୍ରେସ ମହିଳାଙ୍କ ସମସ୍ତଙ୍କୁ ଡାକିଛୁ ଆମେ ଆଶା କରୁଛୁ 2024 ନିର୍ବାଚନରେ ପାଞ୍ଚରୁ ପାଞ୍ଚ ଏମ୍ ଏଲ୍ ଏ ଜିତିବେ କଂଗ୍ରେସର ପ୍ରତିଜ୍ଞା କରି ଯାଉଛୁ ସେଦିନ ଆମେ 10,000 ଉର୍ଦ୍ଧ ୱାର୍କର ଖୋର୍ଦ୍ଧା ଜିଲ୍ଲାର ଏକତ୍ରିତ ହେଉଛୁ କଂଗ୍ରେସକୁ ଜିତେଇବା ପାଇଁ ସେ ଯେ କହିଛନ୍ତି ସେଇ ବୋଧେ ଦଳ ଛାଡ଼ିବେ ଆମର ପ୍ରତିଦିନ ଏଇ ନାମ ଜଟଣୀରେ ପ୍ରାୟ 200 ବିଜେଡ଼ି 100 ବିଜେପି କଂଗ୍ରେସ କର୍ମୀ ମିଶେଇକି ରହୁଛି ଆଉ ଯେଉଁ 27 ତାରିଖ ଦିନ 2,000 ବିଜେପି ଆଉ ବିଜେଡ଼ି କର୍ମୀ ଖୋର୍ଦ୍ଧାରେ ଜନସମାଗମ ହେବ ମର୍ଚ୍ଚ କରିବେ କଂଗ୍ରେସରେ ଖୋର୍ଦ୍ଧା ଜିଲ୍ଲା ଦେଖେଇଦେବ 2,000 ଯେଉଁ 24 ଭୋଟ୍ ହେବ ପାଞ୍ଚଟା ସିଟ୍ରୁ ମୁଁ ଗୋଟିଏ ଆସିଥିଲି ଏ ପାଞ୍ଚଟା ସିଟ୍ରୁ ପାଞ୍ଚଟି ଯାକ ଆସିବେ ଖୋର୍ଦ୍ଧାରୁ ଏମ୍ ଏଲ୍ ଏ କଂଗ୍ରେସ ଏମ୍ ଏଲ୍ ଏ 2024 କି ଅପେକ୍ଷା କର ଆଉ ସିଏ ଆଗ ବିକାର ପାଇଁ କ'ଣ କରିଛନ୍ତି ସେ ଯେଉଁ ମ୍ୟୁନିସିପାଲିଟି ହେଉ କି ଗଭର୍ଣ୍ଣମେଣ୍ଟ ହେଉ କି ମେୟର ହେଉ କି କମିଶନର ହେଉ କ'ଣ କରିଛନ୍ତି କାହା ପାଇଁ ଭିକାରୀମାନଙ୍କ ପାଇଁ ଘର କରିଛନ୍ତି ରହିବାର ସୁବିଧା କରିଛନ୍ତି ଖାଇବାକୁ ଦେବାର ବ୍ୟବସ୍ଥା କରିଛନ୍ତି ସେମାନେ ରାତିରେ ରହିବେ ଆଶ୍ରୟସ୍ଥଳୀ କରିଛନ୍ତି ଇଲେକ୍ଟ୍ରିଫିକେସନ କରିଛନ୍ତି ଆଉ କିଛି କରୁନାହାନ୍ତି ନେଇଯିବେ ଏଠୁ ନେଇ ଖଣ୍ଡଗିରିରେ ଛାଡ଼ିଦେବେ ଖଣ୍ଡଗିରିରୁ ଯାଇ ଧଉଳିରେ ଛାଡ଼ିଦେବେ ଏଇନା ଖଣ୍ଡଗିରି ଯାଉନି କେହି ଯା ଭିକାରୀ ବସିଛନ୍ତି ଲିଙ୍ଗରାଜ ମନ୍ଦିରରେ କେହି ଯା ବସିଛନ୍ତି ଦେଖୁନ କେଉଁଠି ଉଠେଇ ନେବ କାହାକୁ ଉଠେଇ ନେବ ଇଏ କ'ଣ ଗୋବର ହେଇଛି କି ଉଠେଇକି ନେଇ ଚାଲିଯିବେ ହଁ ଆଉ ସେ ଯିବ ସେମାନେ ଜୀବିତ ଲୋକ ତାକୁ ନେଇଯିବ କେଉଁଠି କ'ଣ ଗୋବର ନା ଖତ ନା ମାଟି ହେଇଛି ଉଠେଇ ନେଇଯିବ ହଁ ଏଗୁଡ଼ା ପ୍ରହସନ ବନ୍ଦ କର ତାଙ୍କ ପାଇଁ ଆଗ ରହିବା ପାଇଁ ସ୍ଥିର ବ୍ୟବସ୍ଥା କର ସ୍ଥାୟୀ ବ୍ୟବସ୍ଥା କର ଘର କର ଇଲେକ୍ଟ୍ରି ଦିଅ ପିଇବା ପାଣି ଦିଅ ଖାଇବାର ବ୍ୟବସ୍ଥା କର ବଞ୍ଚିବାର ବ୍ୟବସ୍ଥା କର ତାକୁ ଉଠେଇକି ନେଇ ଛାଡ଼ ତାହେଲେ ଆମେ ୱେଲକମ୍ କରିବୁ ଏ ଫମ୍ପାବାଦ ବନ୍ଦ କର ବିରାଟ ଆନ୍ଦୋଳନ କରିବୁ ବାଟରେ ଘାଟରେ ଚଲେଇ ଦେବୁନି ଇଏ କ'ଣ କାହା ହାତରୁ କିଏ ଉଡ଼ଉଛି କି ନା ପେଢ଼ିରୁ କିଏ ଦେଉଛି ନା ଧାନ ବିକ୍ରି କରି ଦେଉଛି ଚାରିଆଡ଼େ ଡେଭଲପ୍ କଲାଣି କଣ୍ଟ୍ରି ସବୁ ଷ୍ଟେଟ୍କୁ ଗାଡ଼ି ଯାଉଛି ପ୍ଲେନ୍ ଯାଉଛି ସବୁ କଣ୍ଟ୍ରିକି ଯାଉଛି ଆମ କଣ୍ଟ୍ରିରୁ ଯିବ ଟିକେ ରୋଜଗାର ହେବ ଏୟାର ଇଣ୍ଡିଆର ଏବଂ ଯେତେ ଏୟାରଲାଇନ୍ସ ରୋଜଗାର ହେବ ସବୁଠିକି ଯିବା ଦରକାର ଗୋଆକୁ ଗଲେ ଅଭିନନ୍ଦନ ଖୁବ୍ ଭଲ ହେବ ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା ପଢ଼ନ୍ତୁ ମାସ ସାରା ଆଉ ମାସ ଶେଷରେ ହକର୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ 2 କୁପନ ଯାହା ଖବରକାଗଜ ଭିତରେ ହିଁ ପାଇବେ ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା ବ୍ରାଣ୍ଡେଡ୍ ଖାଇବା ତେଲ ପ୍ଲାଷ୍ଟିକ୍ ଝୁଡ଼ି କୁଲା ଟିଫିନ୍ ବକ୍ସ ଗ୍ଲାସ୍ ୱାଟର ବଟଲ ପ୍ଲାଷ୍ଟିକ୍ ଟବ୍ ବା ପ୍ଲାଷ୍ଟିକ୍ ଷ୍ଟୁଲ୍ଟିଏ ପ୍ଲାଷ୍ଟିକ୍ ଡଷ୍ଟବିନ୍ କୁପନ୍ 2 ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ
ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842 ରେ। ପ୍ରତିଦିନ ଟିଭି ଇନ୍ ଆସୋସିଏସନ୍ ୱିଥ୍ ଆଉଟଡୋର ପାର୍ଟନର ଟରେଣ୍ଟ ଆଡଭର୍ଟାଇଜର୍ସ ଓଡ଼ିଶାସ୍ ନମ୍ବର ୱାନ୍ ଆଡଭର୍ଟାଇଜମେଣ୍ଟ ଏଜେନ୍ସି ରେଡିଓ ପାର୍ଟନର 92।